ଗୁଡ୍ ଇଭିନିଂ ଏଭ୍ରିୱାନ୍। ଇଏ ଦେଖନ୍ତୁ, ମୋ ଭାଇ ବବୁଲୁ ବହୁତ ଲାଜ କରୁଛି ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନଉଛି ବୋଲି। କହୁଛି କି ତୁ ଭଲ ଦେଖାଯାଉନୁ, ଖରାପ ଦେଖାଯାଉଛୁ, ଏମିତି ବାଉରୁନିକା ଭଳିଆ ହେଇକି କାହିଁ ଭିଡ଼ିଓ ବନଉଛୁ? ଆଉ ସିଏ ଦେଖିଲ, ସିଏ କ'ଣ ଭାରି ଭଲ ଦେଖାଯାଉଛି? ସିଏ ମୋଠୁ କ'ଣ ଭଲ ଦେଖାଯାଉଛି? ସିଏ ତ ନିଜେ ନିଜେ ବାଉରିଟା ହେଲା। ତ ସେ ମୋତେ କହୁଛି ତୁ ଭଲ ଦେଖାଯାଉନୁ, ଏମିତି ମେକଅପ୍ ଫେକଅପ୍ ନ ନେଇ ସେମିତି ଗୋଟେ କ'ଣ ବନେଇ ଦେଉଛୁ। ଦେଖନ୍ତୁ, ଆମେମାନେ କନସେପ୍ଟ ଉପରେ ଯିବା। କେମିତି ଦେଖାଯାଉଛି, କ'ଣ ଦେଖାଯାଉଛି, ସେଇଟା ପର କଥା। ଏବେ ମୁଁ ଆପଣଙ୍କ ସହିତ ଯେଉଁ ଜିନିଷଟା ସେୟାର କରିବି, ଏଇଟା ହେଲା ଆଗକାଳେ ଲୋକମାନେ ଯେମିତି ସବୁ ଚୁରା ଚୁରି ବଟା ବଟି କରୁଥିଲେ, କେଉଁଥିରେ କରୁଥିଲେ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆମ ଘରେ ଗ୍ରାଇଣ୍ଡର ଅଛି, ଫେର୍ ବି ମୋ ବୋଉ ଆଉ ଆଈ ଚକିରେ ଚୁରନ୍ତି। ତ ସେଇ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଏଇଟା କ'ଣ? ଚାଉଳ, ଗହମ। ଏଇନା ଏଇଟା କ'ଣ? ଚାଉଳ ବା। ଏଇଟା ଚାଉଳ, ଏଇଟା ଗହମ। ଗହମ। ଦେଖନ୍ତୁ, ଇଏ ହେଲା ମୋ ଆଈ ଆଉ ଇଏ ହେଲେ ମୋ ବୋଉ। ତ ସିଏ ଚକିରେ ଏବେ ଚୁରୁଛନ୍ତି। ଏଇଟା ଚୁରା ହେଇକି କ'ଣ ହବ ବୋଉ? ଛତୁଆ ହବ। ଛତୁଆ ହବ। ଆଉ ମୋ ଆଈ ସବୁବେଳେ ସକାଳୁ ଉଠି ଛତୁଆ ପିଏ, ମୋ ଅଜା ବି ପିଅନ୍ତି ଆଉ ମୁଁ ବି ପିଏ ଛତୁଆ। ଦେଖନ୍ତୁ, ଏଇଟା କେମିତି ଗ୍ରାଇଣ୍ଡିଙ୍ଗ ହେଉଛି, ଦେଖୁଛନ୍ତି? ଆଉ ଏଇଟା ଗ୍ରାଇଣ୍ଡରରେ ହେଲେ ସେତିକି ଟେଷ୍ଟ ଲାଗିବନି, ଏଇଥିରେ ହେଲେ ବହୁତ ଭଲ ଲାଗିବ। ଆମର ମାନେ କିଛି ଖାଇବାକୁ ଯେତେବେଳେ ନଥାଏ, ମୋ ବୋଉ ରୋଷେଇ କରିପାରୁନଥାଏ, ଆମେ ଏଇ ଛତୁଆ ଖାଇକି ଦେଉ। ଆଉ ମା ସେଥିପାଇଁ ଧାନ କେତେ? ଏଇଟା ସବୁବେଳେ ଆଭେଲେବୁଲ୍ ରୁହେ। ସରିଯାଇଛି, ସେଥିପାଇଁ ସନ୍ଧ୍ୟାବେଳେ ସବୁ କାମ ସାରିକି ବୋଉ, ଆଈ ଆଉ ଦୁଇ ଜଣ ଯାକ ଏବେ ଚୁରୁଛନ୍ତି। ଦେଖନ୍ତୁ, କେତେ କଷ୍ଟ କାମ, ଫେର୍ ବି ସେମାନେ କରୁଛନ୍ତି। ଦେଖ, ମୋ ଆଈ ଏଇଠି ଆଞ୍ଜୁଳେ ଆଞ୍ଜୁଳେ ନେଉଛି ଆଉ ତା ଦେହରେ ପକଉଛି। ଦେଖନ୍ତୁ, ଏ ପିଲାଟା ପୁଣି ଆସିଲା। ସେ ପୁଣି ଆସୁଛି, ଯାଉଛି। ଏମିତି ସାନ ଦେଖନ୍ତୁ। ହଉ, ମୁଁ ଏ ଭିଡ଼ିଓଟାକୁ ଏଇଠି ଷ୍ଟପ୍ କରୁଛି। ରହିଲି, ଜୟ ଜଗନ୍ନାଥ। ଭୁଲ ଭାଲ ଭିଡ଼ିଓ କରୁଛନ୍ତି। ଭୁଲ ଭାଲ ଭିଡ଼ିଓ ମୁଁ ବନଉନି। ରହୁଛି ସମସ୍ତଙ୍କୁ। ଏଇ ବ୍ୟକ୍ତି ଜଣକୁ ଦେଖନ୍ତୁ, ଇଏ ଏମିତି ସବୁବେଳେ ମୋତେ ଡିମୋଟିଭେଟ୍ କରୁଛି ଭିଡ଼ିଓ ବନେଇବାରେ। ଆଉ ମୁଁ ମୋ ଚେଷ୍ଟା ଚଲେଇଛି ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, କିନ୍ତୁ ଇଏ ମୋତେ ବହୁତ ଡିମୋଟିଭେଟ୍ କରୁଛି। ଏ ଲୋକଟାକୁ ଭଲସେ ଦେଖନ୍ତୁ, ସେ ମୋତେ ଜମା ବି ଭିଡ଼ିଓ ବନେଇ ଦେଉନି। ୟୁଟ୍ୟୁବରେ ଏମିତି ବନାନ୍ତି। ମୁଁ ରହିଲି, ଜୟ ଜଗନ୍ନାଥ। ଆ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ପକେଇବି, ଇଏ କେଉଁ କେମିତି କଳାକାରୀ ସବୁ କ'ଣ କରେ।